ରକ୍ତ ଅଟେ। ସେ ରକ୍ତରେ ପାପ ନାହିଁ। ସେ ରକ୍ତରେ କଣ କଣ ଅଛି ମୁଁ କହିବି ଆପଣଙ୍କୁ। 7-8 ଗୋଟି କଥା କହିବି, ଫଟାଫଟ କହିବି, ପଢିବା ଦରକାର ନାହିଁ। ଏଫେସିୟ 1:7 ନମ୍ବର 1, ଯୀଶୁଙ୍କ ରକ୍ତରେ ପାପ କ୍ଷମା ଅଛି, ଫରଗିଭନେସ୍। ନମ୍ବର 2, ଯୀଶୁଙ୍କ ରକ୍ତରେ ରିଡେମ୍ପସନ। ଏଫେସିୟ ସେଇ 1:7 ଯୀଶୁଙ୍କ ରକ୍ତ ମୁକ୍ତି ଦିଏ। କ୍ଷମା ଅଲଗା, ମୁକ୍ତି ଅଲଗା। କ୍ଷମା ହଉଛି ଫରଗିଭନେସ୍, ମୁକ୍ତି ହଉଛି ରିଡେମ୍ପସନ। ପାପକୁ ସମୂଳେ ଉତ୍ପାଟନ କରିବା। ଏହା ଯୀଶୁଙ୍କ ରକ୍ତରେ ଅଛି, ମୋ ରକ୍ତରେ ନାହିଁ। ତୃତୀୟ ଆଶୀର୍ବାଦ ଯୀଶୁଙ୍କ ରକ୍ତରେ। କଲୋସିୟ 1:20 ଯୀଶୁଙ୍କ ରକ୍ତ ଯେଉଁଠି ବି ବହିବ ଶାନ୍ତି ନିର୍ମିତ ହେବ। ଶାନ୍ତି ସ୍ଥାପନ କଲେ ସେ କୃଷର ରକ୍ତରେ। ଚତୁର୍ଥ ଆଶୀର୍ବାଦ ଯୀଶୁଙ୍କ ରକ୍ତରେ। ତାହା ପରିଷ୍କାର କରେ, ତାହା ପବିତ୍ର କରେ। ତାହା ଆମେ ଦେଖିବାକୁ ପାଇପାରିବା ପ୍ରଥମ ଯୋହନରେ ଲେଖା ଅଛି। ପ୍ରଥମ ଯୋହନ ତାର 1 ଅଧ୍ୟାୟରେ ପ୍ରଭୁଙ୍କ ଶାସ୍ତ୍ର ଏହି ପ୍ରକାର ପ୍ରମାଣ କରେ, ତାହାଙ୍କ ରକ୍ତ ଆମ ମାନଙ୍କର ସମସ୍ତ ଅପରାଧରୁ ଆମକୁ ପରିଷ୍କାର କରେ। 7 ପଦରେ ଲେଖା ଅଛି। ତାମାନେ ଯୀଶୁଙ୍କ ରକ୍ତ ହୋଲି କରେ। ଏବ୍ରୀ 9:14 ବି ଲେଖା ଅଛି, ତାଙ୍କ ରକ୍ତ ଆମ ବିବେକକୁ ଶୁଚି କରେ। ପଞ୍ଚମ ଆଶୀର୍ବାଦ ହେଲା ଯୀଶୁଙ୍କ ରକ୍ତରେ ଅନନ୍ତ ଜୀବନ ଅଛି। ଯୋହନ 6:54 ପଦ। ଯୋହନ 6 ତାର 54 ପଦରେ ଯୀଶୁଙ୍କ ରକ୍ତରେ ଅନନ୍ତ ଜୀବନ ଅଛି। ପ୍ରଭୁଙ୍କ ଲୋକମାନେ ପୁଣି ଷଷ୍ଠ ଆଶୀର୍ବାଦ ଯୀଶୁଙ୍କ ରକ୍ତ ପୁନରୁତ୍ଥାନ ହେବାକୁ ସାହାଯ୍ୟ କରିବ। ସେଇ ଯୋହନ 6:54। ସପ୍ତମ ଆଶୀର୍ବାଦ ଯେ ଯୀଶୁଙ୍କ ରକ୍ତ ପାନ କରେ ସେ ପ୍ରଭୁଙ୍କ ଠାରେ ରୁହେ। ସେଇ ଯୋହନ 6 ତାହାର 56 ପଦ। ପ୍ରେଜ୍ ଦ ଲର୍ଡ। କ୍ଷମା ଅଛି, ମୁକ୍ତି ଅଛି, ଶାନ୍ତି ଅଛି, ପବିତ୍ରତା ଅଛି, ଅନନ୍ତ ଜୀବନ ଅଛି, ପୁନରୁତ୍ଥାନ ଅଛି, ପ୍ରଭୁଙ୍କ ଠାରେ ରହିବାର ଆଶୀର୍ବାଦ ଅଛି। 7 ଗୋଟି ତ ଏଇଠି ହେଇଗଲା। ପୁଣି ଆଉ ଗୋଟିଏ ଆଶୀର୍ବାଦ ଯୀଶୁଙ୍କ ରକ୍ତରେ ବିଜୟ ଅଛି। ପ୍ରକାଶିତ 12:11 ସେମାନେ ମେଷ ଶାବକଙ୍କ ରକ୍ତ ଦ୍ୱାରା ତାହାକୁ ଜୟ କରିଥିଲେ। ତାମାନେ ଯୀଶୁଙ୍କ ରକ୍ତ ଜୟ ପ୍ରଦାନ କରେ। ପୁଣି ଯୀଶୁଙ୍କ ରକ୍ତରେ ଶ୍ରାପରୁ ମୁକ୍ତି ଅଛି। ଗାଲାତୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ରରେ ଆମେ ତାହା ଦେଖିବାକୁ ପାଉ ଯେ ଖୁଣ୍ଟରେ ଟଙ୍ଗା ଯାଏ ସେ ଅଭିଶପ୍ତ, ଆଉ ସେ ଅଭିଶାପର ମୂଲ୍ୟ ଦେଇକି ଆମମାନଙ୍କୁ ମୁକ୍ତ କଲେ। ତା ମାନେ ଅଭିଶାପର ମୁକ୍ତି ଅଛି। ଗାଲାତୀୟ 3:14। ପ୍ରଭୁଙ୍କ ଲୋକମାନେ ପୁଣି ସୁସ୍ଥତା ବି ଅଛି। 11:30 ପ୍ରଥମ କରିନ୍ଥୀ 11:30 ଯେ କି ଯୀଶୁଙ୍କ ରକ୍ତ ପାନ କରେ ସେ ସୁସ୍ଥ ହୁଏ। ଅଯୋଗ୍ୟ ଭାବରେ ପାନ କଲେ ପୀଡ଼ିତ ହେବ, ଦୁର୍ବଳ ହେବ, ମରିଯିବ। ତାମାନେ ଯୀଶୁଙ୍କ ରକ୍ତରେ ବଳ ଅଛି, ସ୍ୱାସ୍ଥ୍ୟ ଅଛି, ଜୀବନ ଅଛି, ଶାନ୍ତି ଅଛି, ମୁକ୍ତି ଅଛି, କ୍ଷମା ଅଛି, ବିଜୟ ଅଛି, ଆଉ ପବିତ୍ରତା ଅଛି। ଏତେ ଆଶୀର୍ବାଦ ଯୀଶୁଙ୍କ ରକ୍ତରେ ଅଛି। ଏ ରକ୍ତ ଆଦମ ଠାରେ ଅଛି କି ନାହିଁ? ମୋ ଠାରେ